2013 ମସିହାରୁ ଟ୍ରାକ୍ଟର ରପ୍ତାନୀରେ 72% ଅଭିବୃଦ୍ଧି ଘଟିଛି। ବଜେଟରେ ଘରୋଇ ଟ୍ରାକ୍ଟର କ୍ଷେତ୍ର ପାଇଁ ସମାନ ସୁଯୋଗ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥିଲା, ଯାହା ବଜେଟ 2022 ଟ୍ରାକ୍ଟର ଉତ୍ପାଦନରେ ଦକ୍ଷତା ବୃଦ୍ଧି ପାଇଁ ଏକ ପଥ ପରିଷ୍କାର କରିଛି। 2017-18 ଆର୍ଥିକ ବର୍ଷ ପାଇଁ ଅର୍ଥନୈତିକ ସର୍ବେକ୍ଷଣରେ କୁହାଯାଇଛି ଯେ ଭାରତୀୟ ଟ୍ରାକ୍ଟର ଶିଳ୍ପ ଦୁନିଆର ସବୁଠୁ ବଡ଼ ଶିଳ୍ପ ଭାବରେ ଉଭା ହୋଇଛି ଏବଂ ବିଶ୍ୱର ଟ୍ରାକ୍ଟର ଉତ୍ପାଦନର ଏକ ତୃତୀୟାଂଶ ଅଂଶ ଛୁଇଁଛି ଭାରତ। 2022-23 ଆର୍ଥିକ ବର୍ଷ ପାଇଁ ବଜେଟରେ ପୁଞ୍ଜି ସାମଗ୍ରୀ ଏବଂ ପ୍ରକଳ୍ପ ଆମଦାନୀରେ ରିହାତି ହାରକୁ ଧୀରେ ଧୀରେ ପର୍ଯ୍ୟାୟଭୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ସେକ୍ଟରରେ ଘରୋଇ ଉତ୍ପାଦନକାରୀଙ୍କ ପାଇଁ ସମାନ ସୁଯୋଗ ଏବଂ ଦକ୍ଷତା ବିକାଶ ଦିଗରେ ଏହା ଆଉ ଏକ ପଦକ୍ଷେପ ଯେଉଁଥିରେ ଟ୍ରାକ୍ଟର ଅନ୍ତର୍ଭୁକ୍ତ। ଅଧିକାଂଶ ଲୋକ ଭାରତରୁ ଟ୍ରାକ୍ଟର କିଣୁଛନ୍ତି। ଟ୍ରାକ୍ଟର ରପ୍ତାନୀର ପ୍ରମୁଖ ଲକ୍ଷ୍ୟ ହେଉଛି ଆମେରିକା, ଯାହା 25.2%, ନେପାଳ 7.3%, ବାଂଲାଦେଶ 6.5%, ଥାଇଲାଣ୍ଡ 5.4% ଏବଂ ଶ୍ରୀଲଙ୍କା 5.3%। ଭାରତର ରପ୍ତାନୀରେ କ୍ରମାଗତ ବୃଦ୍ଧି ଘଟିଛି। ସୂଚନା ଅନୁଯାୟୀ ଜାନୁଆରୀ 2021ରେ ଭାରତର ଦ୍ରବ୍ୟ ବାଣିଜ୍ୟ 23.69% ବୃଦ୍ଧି ପାଇ $34.06 ବିଲିୟନ୍ରେ ପହଞ୍ଚିଛି। ଜାନୁଆରୀ 2020ରେ $25.85 ବିଲିୟନ୍ ତୁଳନାରେ ଏହା 31.75% ଅଭିବୃଦ୍ଧି ପଞ୍ଜୀକରଣ କରିଛି। 2021 ଏପ୍ରିଲ୍-2022 ଜାନୁଆରୀ ଯାଏ ଭାରତର ଦ୍ରବ୍ୟ ବାଣିଜ୍ୟ 46.53% ବୃଦ୍ଧି ପାଇ $335.44 ବିଲିୟନ୍ରେ ପହଞ୍ଚିଛି, ଯାହା 2020 ଏପ୍ରିଲ୍ ଓ 2021 ଜାନୁଆରୀରେ $228.9 ବିଲିୟନ୍ରେ ପହଞ୍ଚିଥିବା ବେଳେ 2019-20ରେ $264.13 ବିଲିୟନ୍ ତୁଳନାରେ ଏହା 27.0%ରୁ ଅଧିକ ଅଭିବୃଦ୍ଧି ହୋଇଛି। ଭାରତର ରପ୍ତାନୀକୁ ବୃଦ୍ଧି କରିବା ପାଇଁ ସରକାର 2014ଠାରୁ ଅନେକ ସକ୍ରିୟ ଏବଂ ପ୍ରଭାବଶାଳୀ ପଦକ୍ଷେପ ନେଇଛନ୍ତି। ଏପ୍ରିଲ୍-1, 2015ରେ ଏକ ନୂତନ ବୈଦେଶିକ ବାଣିଜ୍ୟ ନୀତି ଆରମ୍ଭ କରିଥିଲେ। ଏହି ନୀତି ପୂର୍ବ ରପ୍ତାନୀ ପ୍ରୋତ୍ସାହନ ଯୋଜନାଗୁଡ଼ିକୁ ଯୁକ୍ତିଯୁକ୍ତ କରିଥିଲା। 2ଟି ନୂତନ ଯୋଜନା ସେବା ରପ୍ତାନୀକୁ ବଢ଼ାଇବା ପାଇଁ ସ୍କିମ୍ ଏସ୍ସିଆଇଏସ୍ରୁ ସାମଗ୍ରୀ ରପ୍ତାନୀରେ ଉନ୍ନତି ଆଣିବା ପାଇଁ ସ୍କିମ୍ ଏମ୍ଇଆଇଏସ୍ରୁ ରପ୍ତାନୀ ଆରମ୍ଭ କରାଯାଇଥିଲା। COVID-19 ମହାମାରୀର ପରିସ୍ଥିତି ହେତୁ ବୈଦେଶିକ ବାଣିଜ୍ୟ ନୀତି 2015-20ର ଅବଧିକୁ ବୃଦ୍ଧି କରାଯାଇଛି। 31 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହାକୁ ବିସ୍ତାର କରାଯାଇଛି। ଲଜିଷ୍ଟିକ୍ ସେକ୍ଟରର ସମନ୍ୱିତ ବିକାଶ ପାଇଁ ବାଣିଜ୍ୟ ବିଭାଗରେ ଏକ ନୂତନ ଲଜିଷ୍ଟିକ୍ ଡିଭିଜନ୍ ସୃଷ୍ଟି କରାଯାଇଛି। ରପ୍ତାନୀକାରୀଙ୍କ ସମେତ ନୂତନ ତଥା ସମ୍ଭାବ୍ୟ ରପ୍ତାନୀକାରୀଙ୍କ ନିକଟରେ ପହଞ୍ଚିବା ଏବଂ ସେମାନଙ୍କୁ ଆନ୍ତର୍ଜାତୀୟ ବାଣିଜ୍ୟରେ ପ୍ରବେଶ କରିବାକୁ ସକ୍ଷମ କରିବା ପାଇଁ ସରକାର ବୈଦେଶିକ ବାଣିଜ୍ୟର ବିଭିନ୍ନ ଦିଗ ଉପରେ ଆଡପ୍ଟେସନ୍ ପ୍ରୋଗ୍ରାମ୍, କାଉନ୍ସେଲିଂ ଅଧିବେଶନ, ବ୍ୟକ୍ତିଗତ ସୁବିଧା ଇତ୍ୟାଦି ମାଧ୍ୟମରେ ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗଗୁଡ଼ିକୁ ସାହାଯ୍ୟ କରିଛନ୍ତି। ଭାରତର ରପ୍ତାନୀକୁ ସୁରକ୍ଷା ଏବଂ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଏକ ରପ୍ତାନୀ ବନ୍ଧୁ ଯୋଜନା କାର୍ଯ୍ୟକାରୀ କରିବ। ରପ୍ତାନୀକୁ ପ୍ରୋତ୍ସାହିତ କରିବା ପାଇଁ ସେମାନଙ୍କୁ ଅନେକ ଯୋଜନା ମାଧ୍ୟମରେ ସହାୟତା ପ୍ରଦାନ କରାଯାଇଥିଲା। ରପ୍ତାନୀ ଯୋଜନା ପାଇଁ ବ୍ୟବସାୟ ଭିତ୍ତିଭୂମି ଏବଂ ମାର୍କେଟ ଆକ୍ସେସ୍ ଇନିସିଏଟିଭ୍ ସ୍କିମ୍କୁ ସରକାର ଗୁରୁତ୍ୱ ଦେଇଛନ୍ତି। କୃଷି ରପ୍ତାନୀକୁ ପ୍ରୋତ୍ସାହନ ଦେବା ପାଇଁ 6 ଡିସେମ୍ବର 2018ରେ ଏକ ବିସ୍ତୃତ କୃଷି ରପ୍ତାନୀ ନୀତି ଆରମ୍ଭ କରାଯାଇଥିଲା। କୃଷିଜାତ ଦ୍ରବ୍ୟ ଲଞ୍ଚ କରାଯାଇଥିଲା। ରପ୍ତାନୀ ଦ୍ରବ୍ୟ ଏବଂ ରାଜ୍ୟ ତଥା କେନ୍ଦ୍ରୀୟ ଲେଭି ଏବଂ ଟ୍ୟାକ୍ସ ରେବେଟ୍ ଉପରେ ଡ୍ୟୁଟି ଏବଂ ଟ୍ୟାକ୍ସ ରିମିସନ୍ 1 ଜାନୁଆରୀ 2021ରୁ କାର୍ଯ୍ୟକାରୀ ହୋଇଛି। ରପ୍ତାନୀକାରୀଙ୍କ ଦ୍ୱାରା ଏଫ୍ଟିଏର ବାଣିଜ୍ୟ ତଥା ବ୍ୟବହାରକୁ ସୁଗମ କରିବା ପାଇଁ ଉତ୍ପାଦନ ସାର୍ଟିଫିକେଟ୍ ପାଇଁ ଡିଜିଟାଲ୍ ପ୍ଲାଟଫର୍ମ ବୃଦ୍ଧି କରିବାକୁ ଲଞ୍ଚ କରାଯାଇଛି। ନିର୍ଦ୍ଦିଷ୍ଟ କାର୍ଯ୍ୟ ଯୋଜନା ଅନୁସରଣ କରି ସେବା ରପ୍ତାନୀକୁ ପ୍ରୋତ୍ସାହିତ ଏବଂ ବିବିଧ କରିବା ପାଇଁ 12ଟି ଚମ୍ପିୟନ୍ ସେବା କ୍ଷେତ୍ର ଚିହ୍ନଟ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ ରପ୍ତାନୀ ସମ୍ଭାବନା ଥିବା ଉତ୍ପାଦଗୁଡ଼ିକୁ ଚିହ୍ନଟ କରି ଜିଲ୍ଲାଗୁଡ଼ିକୁ ରପ୍ତାନୀ ହବ୍ ଭାବରେ ଚିହ୍ନଟ କରାଯାଇଛି। ଏହି ଉତ୍ପାଦଗୁଡ଼ିକର ରପ୍ତାନୀରେ ଥିବା ପ୍ରତିବନ୍ଧକଗୁଡ଼ିକୁ ହଟାଯାଇ ଏବଂ ସ୍ଥାନୀୟ ରପ୍ତାନୀକାରୀମାନଙ୍କୁ ଜିଲ୍ଲାରେ ନିଯୁକ୍ତି ସୃଷ୍ଟି ପାଇଁ ସହାୟତା କରାଯାଉଛି। ଭାରତର ବାଣିଜ୍ୟ, ପର୍ଯ୍ୟଟନ, ପ୍ରଯୁକ୍ତିବିଦ୍ୟା ଏବଂ ବିନିଯୋଗ ଲକ୍ଷ୍ୟକୁ ପ୍ରୋତ୍ସାହିତ କରିବାରେ ବିଦେଶରେ ଭାରତୀୟ ମିଶନଗୁଡ଼ିକର ସକ୍ରିୟ ଭୂମିକା ବୃଦ୍ଧି କରାଯାଇଛି। କୋଭିଡ୍ ମହାମାରୀକୁ ଦୃଷ୍ଟିରେ ରଖି ବିଭିନ୍ନ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ର ମାଧ୍ୟମରେ ଘରୋଇ ଶିଳ୍ପକୁ ସହାୟତା କରିବାକୁ ପ୍ୟାକେଜ୍ ଘୋଷଣା କରାଯାଇଛି, ବିଶେଷ କରି ରପ୍ତାନୀରେ ପ୍ରମୁଖ ଅଂଶ ଥିବା MSME ଗୁଡ଼ିକ ପାଇଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।